ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆଜି ଦିନର କିଛି ମୁଖ୍ୟ ଖବର। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପ୍ରଥମ ଖବରଟି, ତାମିଲନାଡୁ ରାମେଶ୍ୱରରେ ଦେଶର ପ୍ରଥମ ଭର୍ଟିକାଲ ବ୍ରିଜ୍ ନିର୍ମାଣ ହେଉଛି। 2023 ମାର୍ଚ୍ଚ ମାସରେ ଏହା ଉଦ୍ଘାଟନ କରାଯିବ। ଭାରତୀୟ ରେଳବାଇ ଏହି ପୋଲ ନିର୍ମାଣ କରୁଛି। ରେଳ ମନ୍ତ୍ରଣାଳୟର ବୟାନରେ କୁହାଯାଇଛି, 2.05 କିଲୋମିଟର ଲମ୍ବା ବ୍ରିଜ୍ ରାମେଶ୍ୱର ଦ୍ୱୀପକୁ ମୁଖ୍ୟ ଭୂମି ସହ ଯୋଡ଼ିବ। ନେକ୍ସଟ ଖବରଟି ଦେଖିବା। ଆସନ୍ତା 12 ତାରିଖରେ ରାଜ୍ୟ ସାରା ଆଇନଜୀବୀ ପାଳିବେ ପ୍ରତିବାଦ ଦିବସ। 12 ତାରିଖରେ ରାଜ୍ୟ ସାରା କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। ରାଜ୍ୟରେ ଆନ୍ଦୋଳନକୁ ଓହ୍ଲାଇବ ବାର୍ ଆସୋସିଏସନ। ଆଡଭୋକେଟଙ୍କ ଲାଇସେନ୍ସ ରଦ୍ଦ ପ୍ରସଙ୍ଗରେ ବାର୍ ଆସୋସିଏସନର ପ୍ରତିବାଦ। ରାଷ୍ଟ୍ରପତି ଓ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ଦାବିପତ୍ର ଦିଆଯିବ ବୋଲି ଜଣାପଡ଼ିଛି। ନେକ୍ସଟ ଖବରଟି ଦେଖିନେବା। 5 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ଲଘୁଚାପ। ଏହା ପ୍ରଭାବରେ ସମ୍ଭାବ୍ୟ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବ ଓଡ଼ିଶା ଉପରେ କିଛି ବେଶୀ ପଡ଼ିବ ନାହିଁ। ଏହି ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ନେକ୍ସଟ ଖବରଟି ଦେଖିନେବା। ହିଜାବ ବିରୋଧୀ ପ୍ରଦର୍ଶନ ଆଗରେ ମୁଣ୍ଡ ନୁଆଁଇଲେ ଇରାନ ସରକାର। ଶେଷ ହେଲା ମହିଳାଙ୍କ ଡ୍ରେସ୍ କୋଡ୍ ନିୟମ। ମହସା ଅମିନଙ୍କ ମୃତ୍ୟୁ ପରେ ପୂରା ଇରାନରେ ଦେଖାଦେଇଥିବା ହିଜାବ ବିରୋଧୀ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଁଇଛନ୍ତି ସରକାର। ଇରାନ ସରକାର ଏକ ବଡ଼ ନିଷ୍ପତ୍ତି ନେବା ସହ ଦେଶରେ ନୈତିକତା ପୋଲିସ ନିୟମକୁ ରଦ୍ଦ କରିଛନ୍ତି। ନେକ୍ସଟ ଖବରଟି ଦେଖିନେବା। ମାସ୍ କିଲିଂ ବା ସାମୂହିକ ନରସଂହାର ମାମଲାରେ ପ୍ରଥମ ସ୍ଥାନରେ ପାକିସ୍ତାନ। ଯେଉଁ ଦେଶଗୁଡ଼ିକରେ ସାମୂହିକ ନରସଂହାର ଆଶଙ୍କା ଅଧିକ, ସେହି ସବୁକୁ ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। 2022 ବର୍ଷ ପାଇଁ ଆମେରିକାର ଏକ ଗବେଷଣା ସଂସ୍ଥା ଏଭଳି ରିପୋର୍ଟ ପ୍ରକାଶ କରିଛି। ନୂଆ ରିପୋର୍ଟରେ ଭାରତର ସ୍ଥାନ ତଳକୁ ଖସିଛି। ଅର୍ଥାତ୍ ସାମୂହିକ ନରସଂହାର ଘଟଣାରେ ଭାରତ ପୂର୍ବ ଅପେକ୍ଷା ଭଲ ସ୍ଥିତିକୁ ଆସିଛି। ନିକଟରେ ପ୍ରକାଶ ପାଇଥିବା ଏହି ରିପୋର୍ଟ ଅନୁଯାୟୀ, ସାମୂହିକ ନରସଂହାର ବା ମାସ୍ କିଲିଂରେ ଭାରତ ଅଷ୍ଟମ ସ୍ଥାନରେ ରହିଛି। ପୂର୍ବରୁ ସାମୂହିକ ନରସଂହାର ଘଟଣାରେ ବିଶ୍ୱର ଶୀର୍ଷ 15 ଦେଶ ମଧ୍ୟରୁ ଭାରତ ଦ୍ୱିତୀୟ ସ୍ଥାନରେ ଥିଲା। ନେକ୍ସଟ ଖବରଟି ଦେଖିନେବା। ପ୍ରଥମ ଦିନିକିଆ କ୍ରିକେଟ ମୁକାବିଲାରେ ବାଂଲାଦେଶ 1 ୱିକେଟରେ ଭାରତକୁ ପରାସ୍ତ କରିଛି। ଖରାପ ବ୍ୟାଟିଂ ପ୍ରଦର୍ଶନ ସତ୍ତ୍ୱେ ଭାରତୀୟ ବୋଲିଂଙ୍କ ପ୍ରଭାବଶାଳୀ ପ୍ରଦର୍ଶନ ଯୋଗୁଁ ମ୍ୟାଚ୍ ହାତମୁଠାରୁ ଆସୁ ଆସୁ ଖସିଯାଇଛି। ମାତ୍ର ଶେଷ ୱିକେଟରେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ 54 ରନ୍ ଯୋଗ କରିଥିବା ବଳରେ ଯୋଗ କରି ମ୍ୟାଚ୍ଟିକୁ ଜିତାଇ ନେଇଛନ୍ତି। ନେକ୍ସଟ ଖବରଟି ଦେଖିନେବା। ଭାରତ ନେପାଳ ସୀମାରେ ପୁଣି ଥରେ ଉତ୍ତେଜନା ସୃଷ୍ଟି ହୋଇଛି। ନେପାଳୀ ଯୁବକଙ୍କ ଦ୍ୱାରା ପଥର ଫିଙ୍ଗିବା ପରେ ଲାଠି ମାଡ଼ରେ ଅନେକ ଲୋକ ଆହତ ହୋଇଛନ୍ତି। ଉତ୍ତରାଖଣ୍ଡର କାଳି ନଦୀ କୂଳରେ ବନ୍ଧ ନିର୍ମାଣ କରୁଥିବା ଭାରତୀୟ ଶ୍ରମିକଙ୍କ ଉପରକୁ ରବିବାର ଦ୍ୱିପ୍ରହରରେ ନେପାଳ ପକ୍ଷରୁ ପଥର ଫିଙ୍ଗା ହେବା ଯୋଗୁଁ ସେଠାରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। ନେକ୍ସଟ ଖବରଟିକୁ ଦେଖିନେବା। ସରିଲା ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଚାର। ପ୍ରଚାରରେ ଶେଷ ଦିନରେ ବିଭିନ୍ନ ଦଳଙ୍କ ପ୍ରଚାରରେ କମ୍ପିଥିଲା ପଦ୍ମପୁର ମଇଦାନ। ଶେଷ ଦିନରେ ପ୍ରାର୍ଥୀମାନେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବେଶ୍ ଚେଷ୍ଟା କରିଥିଲେ। ଆଜି ପଦ୍ମପୁର ଉପନିର୍ବାଚନରେ ଭୋଟ ଦେବେ ପଦ୍ମପୁରବାସୀ। ଡିସେମ୍ବର 8 ତାରିଖରେ ପ୍ରକାଶ ପାଇବ ପଦ୍ମପୁର ପରୀକ୍ଷା ଫଳ। ତା ଅର୍ଥ ଭୋଟର ଫଳାଫଳ ବାହାରିବ। ନେକ୍ସଟ ଖବରଟି ଦେଖିବା। ପୁରୀରେ ବିକ୍ରି ହେଉଛି ଅସ୍ୱାସ୍ଥ୍ୟକର ଖାଦ୍ୟ। ବଡ଼ଦାଣ୍ଡ ଏବଂ ସମୁଦ୍ର କୂଳରେ ବିକ୍ରି ହେଉଛି ନିମ୍ନମାନର ଖାଦ୍ୟ। ପୁରୀରେ ବିକା ହେଉଥିବା ଖାଇବା ଜିନିଷଗୁଡ଼ିକରେ ମିଶାଯାଉଛି ଅନେକ ରାସାୟନିକ ରଙ୍ଗ। ଅସ୍ୱାସ୍ଥ୍ୟକର ପରିବେଶରେ ଅତି ନିମ୍ନମାନର ଖାଦ୍ୟ ପ୍ରସ୍ତୁତି କରୁଛନ୍ତି ବିଭିନ୍ନ ଶହ ଶହ ଉଠା ଦୋକାନୀ। ଏନେଇ ନା ନଜର ରହିଛି ପ୍ରଶାସନର ନା ପୌରପାଳିକାର। ଯଦି ଆପଣମାନଙ୍କୁ ଖବର ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।